ଆପଣଙ୍କୁ ଲେମ୍ବୁ ପାଣି ପସନ୍ଦ କି? ଆପଣ ଅଧିକ ମାତ୍ରାରେ ଲେମ୍ବୁ ପାଣି ସେବନ କରନ୍ତି କି? ତେବେ ଜାଣି ରଖନ୍ତୁ ଏହାର ସାଇଡ୍ ଇଫେକ୍ଟ। ଲେମ୍ବୁ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ହିତକର। ଖରାଦିନେ ତ ଏହା ଅମୃତ ସମାନ, ମାତ୍ର ଏହାର ଅତ୍ୟଧିକ ସେବନ ଘାତକ ସାବ୍ୟସ୍ତ ହୋଇପାରେ। ଆପଣ ବିଭିନ୍ନ ରୋଗରେ ପୀଡ଼ିତ ମଧ୍ୟ ହୋଇପାରନ୍ତି। ତେଣୁ ଖରାରୁ ମୁକ୍ତି ପାଇବାକୁ ଲେମ୍ବୁ ପାଣି ପିଇବାକୁ ଚାହୁଁଥିଲେ ଜଗି ରଖି ଏହାର ସେବନ କରନ୍ତୁ, ନହେଲେ ଆପଣ ସ୍ୱାସ୍ଥ୍ୟ ଜନିତ ଅନେକ ଯନ୍ତ୍ରଣା ପାଇବେ। ତେବେ ଅଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ଡିହାଇଡ୍ରେସନ୍ ସମସ୍ୟା ବଢ଼ିପାରେ, କାରଣ ଆପଣଙ୍କ ଶରୀରରେ ଥିବା ପାଣିର ଅଧିକ ମାତ୍ରା ପରିସ୍ରା ଆକାରରେ ବାହାରି ଯାଇଥାଏ, ତେଣୁ ଶରୀରରେ ପାଣିର ଅଭାବ ପରିଲକ୍ଷିତ ହୋଇଥାଏ, ଯୋଗୁଁ ଆପଣ କ୍ଲାନ୍ତ ଅନୁଭବ କରିପାରନ୍ତି। ଅତ୍ୟଧିକ ଲେମ୍ବୁ ପାଣି ପିଇଲେ ଆପଣଙ୍କ ଗଳା ଦରଜ ହୋଇପାରେ, ଟନ୍ସିଲ୍ ବଢ଼ିପାରେ, କାଶ ଆରମ୍ଭ ହୋଇପାରେ, ଏଥିପାଇଁ ଆପଣଙ୍କ ଦାନ୍ତ ସମସ୍ୟା ମଧ୍ୟ ଆରମ୍ଭ ହୋଇପାରେ। ଲେମ୍ବୁରେ ଥିବା ଏସିଡ୍ ଯୋଗୁଁ ଦାନ୍ତ କ୍ଷୟ ହେବା ସହ ପ୍ରବଳ ଯନ୍ତ୍ରଣା ହୋଇପାରେ, ଏପରିକି ଥଣ୍ଡା କିମ୍ବା ଗରମ ଜିନିଷ ଖାଇଲେ ଆପଣଙ୍କ ଦାନ୍ତ ଝିମ୍ଝିମ୍ ହୋଇପାରେ। ଲେମ୍ବୁରେ ଅକ୍ସାଲେଟ୍ ନାମକ ଏକ ତତ୍ତ୍ୱ ଅଧିକ ପରିମାଣରେ ଥିବାରୁ ଅତ୍ୟଧିକ ଲେମ୍ବୁ ପାଣି ପିଇଲେ କିଡ୍ନି ଷ୍ଟୋନ୍ ହେବାର ଆଶଙ୍କା ରହିଛି। କେବଳ ସେତିକି ନୁହେଁ, ଏଥିଯୋଗୁଁ ଆପଣଙ୍କ ହାଡ଼ ଉପରେ ବି ଏହାର ନକାରାତ୍ମକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି, କାରଣ ଅତ୍ୟଧିକ ଲେମ୍ବୁ ପାଣି ପିଇଲେ ହାଡ଼ରେ ଥିବା କ୍ୟାଲସିୟମ୍ ଦ୍ରୁତ ଗତିରେ କ୍ଷୟ ହୋଇଥାଏ, ଏପରିକି ଆପଣଙ୍କ ଆଣ୍ଠୁ ଗଣ୍ଠିରେ ବି ଯନ୍ତ୍ରଣା ବଢ଼ିପାରେ। ତେବେ ସବୁବେଳେ କୌଣସି ଜିନିଷର ଅତ୍ୟଧିକ ବ୍ୟବହାର ଖରାପ ହୋଇଥାଏ, ତେଣୁ ଆବଶ୍ୟକ ସ୍ଥଳରେ ଜଗି ରଖି ଲେମ୍ବୁ ପାଣି ପିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।